ତେବେ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆ ଗସ୍ତ ସମାପ୍ତ କରି ସ୍ୱଦେଶ ଫେରିଛି, କିନ୍ତୁ ଏହି ସମୟରେ ଦଳ ବିଶ୍ରାମ ନେଉନାହିଁ। ଯଦିଓ ଅଷ୍ଟ୍ରେଲିଆରେ ଖେଳିଥିବା ଟି-20 ଦଳ ଏବଂ ବର୍ତ୍ତମାନ ପଡ଼ିଆକୁ ଓହ୍ଲାଇଥିବା ଦଳ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ଅଛି, ଯାହାକି କିଛି ଖେଳାଳି ନିରନ୍ତର ମ୍ୟାଚ୍ ଖେଳୁଛନ୍ତି। ଆଉ ସେହି ଖେଳାଳିଙ୍କ ମଧ୍ୟରେ ଶୁଭମନ ଗିଲ୍, ଯିଏ ଟି-20 ସିରିଜ୍ ଖେଳି ଫେରିଛନ୍ତି ଏବଂ ଟେଷ୍ଟ ଅଧିନାୟକ କରୁଥିବାର ଦେଖାଯିବେ। ଏବେ ପ୍ରଶ୍ନ ହେଉଛି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବା ସମୟରେ କେଉଁ ଖେଳାଳିମାନେ ଖେଳିବେ? ଅଧିନାୟକ ଶୁଭମନ ଗିଲ୍ କ'ଣ ତାଙ୍କ ବନ୍ଧୁକୁ ଖେଳାଇବା ପାଇଁ ଅନ୍ୟ ଖେଳାଳିଙ୍କୁ ଦଳରୁ ବାଦ୍ ଦେବେ? ତେବେ ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ୍ ପାଇଁ ମଇଦାନକୁ ଓହ୍ଲାଇବ। 2 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ନଭେମ୍ବର 14ରୁ କୋଲକାତାରେ ଖେଳାଯିବ। ତେବେ ଏଥିପାଇଁ ବିସିସିଆଇ ପୂର୍ବରୁ ଦଳ ଘୋଷଣା କରିସାରିଛି। ତେବେ ଏହି ସମୟରେ ରିଷଭ ପନ୍ତ ଦଳକୁ ଫେରିଥିବା ବେଳେ ଧ୍ରୁବ ଜୁରେଲଙ୍କୁ ମଧ୍ୟ ବଜାୟ ରଖାଯାଇଛି। ତେବେ ଦଳ ଘୋଷଣା ପରେ ଧ୍ରୁବ ଜୁରେଲ ଦକ୍ଷିଣ ଆଫ୍ରିକା ଏ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ର ଉଭୟ ଇନିଂସରେ ଶତକ ହାସଲ କରିଥିଲେ। ଏହା ସତ ଯେ ଭାରତ ଏ ଦଳ ଏହି ମ୍ୟାଚ୍ରେ ପରାଜୟ ସମ୍ମୁଖୀନ ହୋଇଥିଲା, କିନ୍ତୁ ଧ୍ରୁବ ଜୁରେଲ ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ବର୍ତ୍ତମାନ ପ୍ଲେଇଂ ଇଲେଭେନରୁ ବାହାର କରିବା ସହଜ ହେବ ନାହିଁ। ତେବେ ରିଷଭ ପନ୍ତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟରେ ଖେଳିବା ପ୍ରାୟ ନିଶ୍ଚିତ। ଏହାର ଅର୍ଥ ହେଉଛି ଯଦି ଧ୍ରୁବ ଜୁରେଲଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରାଯାଏ, ତେବେ ତାଙ୍କୁ କେବଳ ବ୍ୟାଟ୍ସମ୍ୟାନ୍ ଭାବରେ ସୁଯୋଗ ଦିଆଯାଇପାରିବ। ଏହାର ଅର୍ଥ ହେଉଛି ଯେ ଭାରତର ବର୍ତ୍ତମାନର ଲାଇନ୍ଅପ୍ରେ କାହାକୁ ନିଜ ସ୍ଥାନ ଖାଲି କରିବାକୁ ପଡ଼ିବ। ତେବେ ପରିସଂଖ୍ୟାନ ଦୃଷ୍ଟିରୁ ବର୍ତ୍ତମାନ ତୃତୀୟ ନମ୍ବରରେ ବ୍ୟାଟିଂ କରୁଥିବା ସାଇ ସୁଦର୍ଶନଙ୍କୁ ବାଦ୍ ଦିଆଯିବା ଉଚିତ ଏବଂ ଧ୍ରୁବ ଜୁରେଲଙ୍କୁ ସୁଯୋଗ ଦିଆଯିବା ଉଚିତ, କିନ୍ତୁ ଅଧିନାୟକ ଶୁଭମନ ଗିଲ୍ ଏପରି କରିବାର ସମ୍ଭାବନା କମ୍। ତେବେ ଶୁଭମନ ଟିମ୍ ଇଣ୍ଡିଆର ଟେଷ୍ଟ ଦଳର ଅଧିନାୟକ ହେବା ପରଠାରୁ ସାଇ ସୁଦର୍ଶନଙ୍କୁ ଲଗାତାର ସୁଯୋଗ ଦିଆଯାଇଛି, କିନ୍ତୁ ସେ ଏପର୍ଯ୍ୟନ୍ତ ନିଜକୁ ପ୍ରମାଣିତ କରିପାରିନାହାନ୍ତି। ତେବେ ଯେହେତୁ ଗିଲ୍ ଆଇପିଏଲ୍ ଦଳ ଗୁଜୁରାଟ ଟାଇଟାନ୍ସ ପାଇଁ ମଧ୍ୟ ଖେଳନ୍ତି, ତେଣୁ ଗିଲ୍ ସ୍ପଷ୍ଟ ଭାବରେ ସାଇ ପ୍ରତି ଏକ ନରମ କୋଣ ରଖିଛନ୍ତି, ଯାହା କାରଣରୁ ତାଙ୍କୁ ଲଗାତାର ସୁଯୋଗ ଦିଆଯାଉଛି। ତେବେ ଏହି ସମୟରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ସାଇଙ୍କୁ ପ୍ଲେଇଂ ଇଲେଭେନରୁ ବାଦ୍ ଦିଆଯାଇ ନାହିଁ ଏବଂ ଧ୍ରୁବ ଜୁରେଲଙ୍କୁ ମଧ୍ୟ ସୁଯୋଗ ଦିଆଯାଏ, ତେବେ ଏହା ସ୍ପଷ୍ଟ ଯେ ନୀତିଶ କୁମାର ରେଡ୍ଡୀଙ୍କୁ ବାଦ୍ ଦିଆଯାଇପାରେ। ତଥାପି ମ୍ୟାଚ୍ ଆରମ୍ଭ ହେବା ପରେ ଶୁଭମନ ଗିଲ୍ କେଉଁ ପ୍ଲେଇଂ ଇଲେଭେନ୍ ଘୋଷଣା କରୁଛନ୍ତି ତାହା ଦେଖିବା ପାଇଁ ଆମକୁ ମ୍ୟାଚ୍ ଦେଖିବାକୁ ପଡ଼ିବ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।